ଭାଇ ଓ ଭଉଣୀମାନେ, ଆମେ ଏହି ଦୁନିଆରେ ଜାତି ଅଜାତି, ଧନୀ ଗରିବ ଓ ଉଚ୍ଚ ନୀଚର ଭେଦଭାବ କରି ବହୁତ ବଡ଼ ଭୁଲ କରୁଛୁ। ଭଗବାନ ଯେତେବେଳେ ମଣିଷକୁ ସୃଷ୍ଟି କରିଛନ୍ତି, ସେତେବେଳେ କାହାର ରକ୍ତ ଅଲଗା ରଙ୍ଗର ଦେଇନାହାନ୍ତି। ଭଗବାନଙ୍କ ଦୃଷ୍ଟିରେ ସେହି ମଣିଷ ହିଁ ମହାନ। ଆମେ ଯଦି ଆଜି ଜାତି ଅଜାତିର ଭେଦଭାବ କରି ଅନ୍ୟକୁ ଅପମାନ କରିବା, ତେବେ ଆମ କର୍ମର ଓଡ଼ିଆ। ଭଗବାନ ଜାତି ଦେଖନ୍ତି ନାହିଁ, କର୍ମ ଦେଖନ୍ତି। ଯିଏ ସତ୍କର୍ମ କରେ, ଅନ୍ୟକୁ ସାହାଯ୍ୟ କରେ, ଦୁଃଖୀର ଦୁଃଖ ବୁଝେ ଏବଂ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଆଖିରେ ଲୁହ ଆସେ, ସମସ୍ତଙ୍କ ହୃଦୟରେ ଭଲ ପାଇବା ଅଛି। ମଣିଷ ହେଉ କି ଯେକୌଣସି ପ୍ରାଣୀ, ସମସ୍ତେ ଭଗବାନଙ୍କ ସୃଷ୍ଟି। ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ଭେଦଭାବ ଛାଡ଼ନ୍ତୁ, ମଣିଷକୁ ମଣିଷ ଭାବରେ ଭଲ ପାଆନ୍ତୁ। ନିଜ ଭାଇ ଭଳି ଚାଲନ୍ତୁ, ନିଜ ଭଉଣୀ ଭଳି ଚାଲନ୍ତୁ, ନିଜ ମା ଭଳି ସମ୍ମାନ ଦିଅନ୍ତୁ, ନିଜ ମାଉସୀ ଭଳି ସ୍ନେହ ଦିଅନ୍ତୁ। ଜାତି ନୁହେଁ, କର୍ମ ହିଁ ପରିଚୟ। ଭେଦଭାବ ନୁହେଁ, ଭାଇଚାରା ହିଁ ଧର୍ମ। ମଣିଷକୁ ଭଲ ପାଆନ୍ତୁ, ଭଗବାନଙ୍କୁ ପାଆନ୍ତୁ।